ଆଜି ମୁଁ ଆପଣଙ୍କୁ ଏଭଳି ଆଶ୍ଚର୍ଯ୍ୟଜନକ କଥା କହିବାକୁ ଯାଉଛି, ଯୋଉଟା ଶୁଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଗାଈକୁ ଜୋର ଜବରଦସ୍ତ ଖାଇବାକୁ ଦଉଛନ୍ତି ରକ୍ତ ମାଂସରେ ତିଆରି ଦାନା। ଆଉ ଶିବଙ୍କ ପାଖରେ ଲାଗିବନି କ୍ଷୀର, ଆଉ ପଞ୍ଚାମୃତରେ ପଡ଼ିବନି କ୍ଷୀର, କିମ୍ବା କୌଣସି ପର୍ବପର୍ବାଣୀରେ ହବନି କ୍ଷୀର ଦହି ପଣା। କାରଣ କ୍ଷୀର ହେଉଛି ଗୋଟେ ଆମିଷ। ଗାଈ ଖାଉନି କୁଣ୍ଡା ଚୋକଡ଼ କିମ୍ବା ପେଜ ତୋରାଣୀ, ଗାଈ ଖାଉଛି ରକ୍ତ ମାଂସ ହାଡ଼ ଚର୍ବିରେ ତିଆରି ଦାନା। ନମସ୍କାର, ମୁଁ ବିଶ୍ୱଜିତ। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଗାଈର କ୍ଷୀରକୁ ଆମିଷ ଭାବରେ। साइंटिफिकली दूध नॉनवेज है। में नॉनवेज दूध मिलेगा? गाय भैंस का दूध मांसाहारी। गाइस, दूध भी नॉन वेज। क्या होता है नॉन वेज मिल्क? तो क्या दूध वेजिटेरियन हुआ? गाय का दूध ना वेजिटेरियन है, ना नॉन वेजिटेरियन है। ଭାରତ ସରକାର ସମେତ ହିନ୍ଦୁ ଧର୍ମରେ ଗାଈ କ୍ଷୀରକୁ ଶୁଦ୍ଧ ନିରାମିଷ ଖାଦ୍ୟ ବୋଲି ବିବେଚନା କରାଯାଇଛି। କାରଣ କ୍ଷୀର ହେଉଛି ପ୍ରାଣୀ ଉତ୍ପାଦ, କିନ୍ତୁ ଏହା କୌଣସି ମାଂସ ନୁହେଁ। କ୍ଷୀରକୁ ପାଇବାକୁ ହେଲେ କୌଣସି ପ୍ରାଣୀର ହତ୍ୟା କରିବାକୁ ପଡେ ନାହିଁ କିମ୍ବା କୌଣସି ପଶୁକୁ କ୍ଷତି ନ କରି ଏହା ପ୍ରାପ୍ତ ହୁଏ। ଆଜି ମୁଁ ଆପଣଙ୍କୁ ଏଭଳି ଆଶ୍ଚର୍ଯ୍ୟଜନକ କଥା କହିବାକୁ ଯାଉଛି, ଯୋଉଟା ଶୁଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଗାଈକୁ ଜୋର ଜବରଦସ୍ତ ଖାଇବାକୁ ଦଉଛନ୍ତି ରକ୍ତ ମାଂସରେ ତିଆରି ଦାନା। ଏସବୁ ମଝିରେ ଆହୁରି ଏକ ଚର୍ଚ୍ଚା ଲାଗି ରହିଛି, ଗାଈ କ୍ଷୀର ଆମିଷ କିମ୍ବା ନିରାମିଷ। ହେଲେ ଅନେକ ଲୋକଙ୍କର ମତ ଅଛି ଗାଈ କ୍ଷୀର ଆମିଷ ବୋଲି। ଏହା ବିଷୟରେ ଜାଣିବା ପୂର୍ବରୁ ଥରେ ଅଣ୍ଡା ଉପରେ ନଜର ପକାଇବା। ଠିକ୍ ଗାଈ କ୍ଷୀର ଭଳି ଅଣ୍ଡାକୁ କିଛି ଲୋକ ଆମିଷ ଭାବୁଥିବା ବେଳେ ଆଉ କିଛି ଲୋକ ନିରାମିଷ ଭାବନ୍ତି। ଯଦି ଆପଣ କୁକୁଡ଼ା ଅଣ୍ଡା ଫୁଟେଇ ଛୁଆ ବାହାର କରିବାକୁ ଚାହୁଁଛନ୍ତି, ତେବେ ଉପଯୁକ୍ତ ତାପମାତ୍ରା ଏବଂ ଆର୍ଦ୍ରତା ସେଟିଂ ସହିତ ଏକ ନିର୍ଭରଯୋଗ୍ୟ ଇନକ୍ୟୁବେଟର ବ୍ୟବହାର କରାଯାଏ। ସେଥିରେ ଅଣ୍ଡାଗୁଡ଼ିକ ନିୟମିତ ଭାବରେ ବୁଲାଯାଉଛି ଏବଂ ଆର୍ଦ୍ରତା ବଜାୟ ରଖିଛି। ସପ୍ତମ ଏବଂ 14 ଦିନରେ କ୍ୟାଣ୍ଡେଲିଂ ସାହାଯ୍ୟରେ ଭ୍ରୂଣ ବିକାଶ ନିରୀକ୍ଷଣ କରାଯାଇଥାଏ। ତାପରେ ଅଣ୍ଡା ଟର୍ଣ୍ଣରୁ ବାହାର କରାଯାଏ ଏବଂ 18ତମ ଦିନ ପରେ ଅଣ୍ଡା ଫୁଟିବା ପାଇଁ ଇନକ୍ୟୁବେଟରକୁ ବନ୍ଦ କରିଦିଆଯାଏ। ଅଣ୍ଡାରୁ କୁକୁଡ଼ା ଫୁଟିବା ପରେ ଉତ୍ତାପର ଉତ୍ସ, ଖାଦ୍ୟ ଏବଂ ପାଣି ସହିତ ବ୍ରଡରକୁ ସ୍ଥାନାନ୍ତର କରାଯାଏ। ଅଣ୍ଡାକୁ ଏହିଭଳି ଉପାୟରେ ଛୁଆ ଜନ୍ମ କରିହେବ। ହେଲେ ଗାଈ କ୍ଷୀରରୁ କୌଣସି ପ୍ରକାରର ଛୁଆ ଜନ୍ମ କରିବା ପଦ୍ଧତି ଉପଲବ୍ଧ ନାହିଁ। ଗୋଟେ ପକ୍ଷୀଟି ଅନେକ ଯନ୍ତ୍ରଣା ଆଉ ପୀଡ଼ା ସହିବା ପରେ ଗୋଟେ ଅଣ୍ଡାଟି ଦେଇଥାଏ। ହେଲେ ଏହି ପ୍ରକ୍ରିୟାଟି ପକ୍ଷୀଟିର ଛୁଆ ଜନ୍ମ କରିବାର ପ୍ରଥମ ପ୍ରକ୍ରିୟା। କ୍ଷୀର ଦେବା ପ୍ରକ୍ରିୟାରେ ପଶୁମାନଙ୍କୁ କୌଣସି ପ୍ରକାରର ଯନ୍ତ୍ରଣା ସହିବାକୁ ପଡ଼ିନଥାଏ। ଯଦି ଆମେ କୌଣସି ପ୍ରକାରର ଚଢ଼େଇ ଅଣ୍ଡାକୁ ଆଣି ଆମେ ଖାଉଛେ, ଗୋଟେ ମା ଚଢ଼େଇର ଛୁଆକୁ ଖାଇବା ସହିତ ସମାନ। ହେଲେ ଗୋଟେ ଗାଈର କ୍ଷୀରକୁ 4 ଭାଗରୁ 2 ଭାଗ ଆମେ ଖାଇ ଆଉ 2 ଭାଗ ତା ଛୁଆକୁ ଖାଇବାକୁ ଦେଲେ ଏଥିରେ ଗାଈର କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ। ଏହା ବ୍ୟତୀତ ଆମ ଗ୍ରନ୍ଥ ଏବଂ ସଂସ୍କୃତି ଦ୍ୱାରା ଗାଈକୁ ଆମ ମା ବୋଲି ସମ୍ବୋଧନ କରାଯାଇଅଛି ଏବଂ ଗାଈ ଦେହରେ 33 କୋଟି ଦେବତା ଅଛନ୍ତି ବୋଲି ଆମ ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ। ତେବେ ଆମେ ଜାଣିଛେ ଗାଈ ଏକ ସମ୍ପୂର୍ଣ୍ଣ ଶାକାହାରୀ। ହେଲେ ପଡ଼ୋଶୀ ଦେଶ ଆମେରିକା ଗାଈର ଅଧିକ କ୍ଷୀର ପାଇବା ଆଶାରେ ରକ୍ତ ମାଂସରେ ଦାନା ତିଆରି କରି ଗାଈକୁ ଖାଦ୍ୟ ରୂପରେ ଦେଉଛି। ପୁଣି ଏହି କ୍ଷୀରକୁ ବିକିବା ପାଇଁ ଭାରତ ବର୍ଷରେ ପ୍ରସ୍ତାବ ରଖିଥିଲା। ହେଲେ ଆମ ଦେଶ ପକ୍ଷରୁ ଚାଷୀମାନଙ୍କ ବ୍ୟବସାୟକୁ ଦୃଷ୍ଟିରେ ରଖି ଏବଂ ଭାରତର ସଂସ୍କୃତି ଏବଂ ପରମ୍ପରାକୁ ଆଖି ଆଗରେ ରଖି ଏହାକୁ ଖାରଜ କରିଦିଆଯାଇଥିଲା। ହେଲେ ଦର୍ଶକ ବନ୍ଧୁ, ଗୋଟେ ହିନ୍ଦୁ ହିସାବରେ ମୁଁ ତ କହିବି ଆମ ଗାଈ କ୍ଷୀର ସବୁଠୁ ପବିତ୍ର। ତେବେ ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାନ୍ତୁ।